ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଖାଇବାରେ ଅଛି ସେଜୱାନ ରାଇସ୍, ଆଉ ପ୍ରନ୍ କରି, କଦଳୀ ଭଜା, ଏଗ୍ କରି, ପ୍ରନ୍ ଚିଲି ଆଉ ଓନିଅନ୍ ରାଇତା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ ଆଉ ସେୟାର ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ସବସ୍କ୍ରାଇବ୍ ପୁରା କରୁନାହାନ୍ତି, ବିନା ସବସ୍କ୍ରାଇବ୍ କରି ମୋ ଭିଡ଼ିଓଟାକୁ ଆପଣମାନେ ୱାଚ୍ କରୁଛନ୍ତି। ଚାଲନ୍ତୁ ପୁଣି ଭିଡ଼ିଓଟାକୁ ଷ୍ଟାର୍ଟିଂ କରିବା। ଇନଷ୍ଟାଗ୍ରାମରେ ବି ନିଶ୍ଚୟ ଫଲୋ କରି ନେଇଯିବେ। ବିଗ୍ ପ୍ରନ୍, ଫାଷ୍ଟ ବାଇଟ୍ ଅନିଅନ୍ ରାଇତା, ପ୍ରନ୍ କରିଟା ବହୁତ ଟେଷ୍ଟି ହେଇଛି। ଚିଲି ପ୍ରନ୍,